ହେଉଛି ବିରୋଧୀଙ୍କ ଶକ୍ତି। ପୁଣି ଇଣ୍ଡି ମେଣ୍ଟକୁ ଲାଗିବ ବଡ ଝଟକା। ସିଟ୍ ଭାଗବଟାକୁ ନେଇ ବାହାରି ପାରୁନି ନିଷ୍କର୍ଷ। ଟିଏମ୍ସି ଆପ୍ ଜେଡିୟୁ ଆର୍ଏଲ୍ଡି ପରେ ସପା ଦେଖାଇଲା ନାଲି ଆଖି। ଇଣ୍ଡି ମେଣ୍ଟରେ କିଛି ଠିକ୍ ନାହିଁ। ପ୍ରାୟ 25ରୁ ଅଧିକ ରାଜନୈତିକ ଦଳକୁ ନେଇ ଆରମ୍ଭ ହୋଇଥିବା ମେଣ୍ଟରୁ ଅଧିକାଂଶ ବଡ଼ ନେତା ବା ଆଞ୍ଚଳିକ ଦଳ ଦୂରେଇ ଗଲେଣି। ଆସନ ବୁଝାମଣାକୁ ନେଇ ସବୁଠି କେଁ ବାହାରୁଛି। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ଜୟନ୍ତ ଚୌଧୁରୀଙ୍କ ପରେ ଏବେ ଅଖିଳେଶ ଯାଦବ ଇଣ୍ଡି ମେଣ୍ଟକୁ ଝଟକା ଦେବାକୁ ପ୍ରସ୍ତୁତ ହେଲେଣି। ତେବେ ଏହି ଆସନ ତାଲିକାରେ ମୁରାଦାବାଦ, ବଲିଆ ଓ ବିଜନୋର ସାମିଲ ନଥିଲା। ଏହି ତିନୋଟି ଆସନ ଦେବା ପାଇଁ କଂଗ୍ରେସ ଦାବି କରିଥିଲା। ମୁରାଦାବାଦ ଆସନକୁ ନେଇ ଉଭୟ କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଡ଼ି ବସିଛନ୍ତି। ସପାର ସିଟ୍ ସେୟାରିଂ ତାଲିକାକୁ ନେଇ ସହମତି ଦେଇନାହିଁ କଂଗ୍ରେସ। ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ମିଳିତ ଭାବେ ଲଢ଼ିବେ କି ନାହିଁ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭି ବାଚି ଚାଲ ରହି ହେ କୈ ଦୌର ମେ ବାଚିତ ହୋ ଚୁକି ହେ କୈ ସୂଚିଆଁ ଉଧର ସେ ଆଇ ସୂଚି ଇଧର ସେ ବି ଗଈ ଜିସ ସମୟ ସିଟୋ କା ବଟ୍ୱାରା ହୋ ଯାଏଗା ସମାଜବାଦୀ ପାର୍ଟି ଉନକେ ନ୍ୟାୟ ତ୍ରାକ ମେ ଶାମିଲ ହୋ ଯାଏଗୀ। କଂଗ୍ରେସ ଦିସ ଡିସକସନ ଇଜ ଗୋଇଙ୍ଗ ଅନ discussion is going on, it will be finalized at any point of time. But there are other parties also, they are saying that we are fighting alone, sir, so it is a drawback. Sir, Samajwadi party ka offer, brother, wait for some time. We are on process. Our alliance team is there. Congress president has appointed a team of alliance leaders, so they are discussing day by day, they are discussing with everybody. ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଇଣ୍ଡିମେଣ୍ଟକୁ ମିଳୁଛି ଗୋଟିଏ ପରେ ଗୋଟିଏ ଝଟକା। ନୀତିଶ କୁମାର ଓ ମମତା ବାନାର୍ଜୀଙ୍କ ପରେ ଏବେ ଉଦ୍ଧବ ଠାକରେ ମଧ୍ୟ ଇଣ୍ଡିଆ ଆଲିଆନ୍ସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦଳ ଦଳ ଭିତରେ ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ଛିଡ଼ୁନି। ସେ ମଧ୍ୟ ମହାରାଷ୍ଟ୍ରରେ ଏକା ନିର୍ବାଚନ ଲଢ଼ିବାକୁ ଯୋଜନା କରିଥିବା ଜଣାପଡ଼ିଛି। ସିଟ୍ ଭାଗବଣ୍ଟାକୁ ନେଇ ବିରୋଧୀଙ୍କ ଇଣ୍ଡି ମେଣ୍ଟରେ ଜାରି ରହିଛି ଟଣାଓଟରା। ଇଣ୍ଡିଆ ଆଲିଆନ୍ସର ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକଦଳ ଆର୍ଏଲ୍ଡି ବିଜେପିରେ ଯୋଗ ଦେବା ପରେ ପୁଣି ଥରେ ଉତ୍ତରପ୍ରଦେଶରେ ଆସନ ଭାଗବଣ୍ଟା ଗଣିତ ବିଗିଡ଼ି ଯାଇଛି। ସେପଟେ ଏନ୍ଡିଏରେ ସାମିଲ ହେବା ନେଇ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ୍ କନ୍ଫରେନ୍ସ ମୁଖ୍ୟ ଫାରୁକ୍ ଅବଦୁଲ୍ଲା ମଧ୍ୟ ଇସାରା ଦେଇଥିଲେ। ଇଣ୍ଡିଆ ମେଣ୍ଟ ସହ ସିଟ୍ ସେୟାରିଂ ଆଲୋଚନା ବିଫଳ ହେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଥିଲେ। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସିଟ୍ ସେୟାରିଂକୁ ନେଇ ଇଣ୍ଡିଆ ଆଲିଆନ୍ସ ପାଇଁ ଏକ ବଡ଼ ରେଡ୍ ଲାଇନ୍ ଟାଣିସାରିଛି। ଦିଲ୍ଲୀ ଓ ପଞ୍ଜାବର ଶାସକ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଦିଲ୍ଲୀରେ ଗୋଟିଏ ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ଅଫର୍ ଦେଇଛି। ଏଥିସହ ନେଲେ ନିଅ ନହେଲେ ଛାଡ଼ିଦିଅ ବୋଲି କଂଗ୍ରେସକୁ ରୋକଠୋକ୍ ଶୁଣାଇ ଦେଇଛି ଆପ୍। ସେପରି ଅଶୋକ ଚୌହାନ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ବରିଷ୍ଠ କଂଗ୍ରେସ ନେତା କମଲନାଥ ବିଜେପିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ମେଣ୍ଟରେ ଥିବା ଦଳମାନେ ସେତେ ଦୂରେଇ ଯାଉଛନ୍ତି। କାରଣ ମେଣ୍ଟରେ ଥିବା ତୃଣମୂଳ କଂଗ୍ରେସ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିସାରିଛି। ସେପରି ନିକଟରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ମେଣ୍ଟରୁ ଓହରି ଏନ୍ଡିଏରେ ଯୋଗ ଦେଇଛନ୍ତି। ତେଣୁ ଦିନକୁ ଦିନ ଇଣ୍ଡି ମେଣ୍ଟ ଦୁର୍ବଳ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।